ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନାଉଛି କଦଳୀ ବରା। କଦଳୀ ବରା ପାଇଁ କଞ୍ଚା କଦଳୀକୁ ମୁଁ ସିଝେଇ ଦେଇଛି। ଗୋଟେ ଆଳୁ ତା ଦେହରେ ପକେଇକି ତାକୁ ଏବେ ଚକଡ଼ି ଦେବା। ଚକଡ଼ି ସାରିଲି, ତା ଦେହରେ ପିଆଜ ପକେଇଦେବି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଅଦା ରସୁଣ ଛେଚିକି ରଖିଥିଲି। ଅଦା ରସୁଣ ଗୋଟେ କଞ୍ଚା ଲଙ୍କା ପକେଇକି ଛେଚି ଦେଇଥିଲି, ତାକୁ ପକେଇ ଦେଇକି ଗୋଳେଇ ଦେବା। ତାକୁ ଗୋଳେଇ ଦେଇଛି। ତାପରେ ବେସନ ଦେଇ ପକେଇଦେବି ଚାମଚିଏ। ତାପରେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ପକେଇଦେଲି ଚାମଚି। ଆଉ ଚାମଚି ବେସନ ପକେଇ, ଯେହେତୁ ବାନ୍ଧି ହେବ, ବେସନ ପକେଇଲି। ପକେଇକି ଆଜ୍ଞା ଗୋଳେଇ ଦେବା ତାକୁ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଯେହେତୁ ପକେଇଛି, ଅଳ୍ପ ଟିକେ ସ୍ଲାଇଟ୍ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ। ତାପରେ ଲୁଣ ଚାମଚି ପକେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଗାଳେଇ ତାକୁ ରଖିଦେଇଛି। ତାପରେ ମୁଁ ପକାଉଛି ଟିକେ ଗରମ ମସଲା। ଗରମ ମସଲା ଗୋଳେଇ ଦେଇକି ତାକୁ ଛାଣିବା, ନହେଲେ ତାକୁ ତାୱାରେ ସେକିବା। ଦେଖନ୍ତୁ ମୁଁ କେମିତି କରୁଛି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ ବଲ୍ ଟାଇପ୍ର କରି ଦେଖନ୍ତୁ, ମୋର ତାକୁ ଛାଣି ଦେଇକି ଦେଇଛି। ଏମିତି ବାକି ସବୁ ଛାଣିଦେବି। ଦେଖନ୍ତୁ, ଛାଣିକି ରଖିଦେଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି କରି ଖାଆନ୍ତୁ, ଭଲ ଲାଗିବ କଦଳୀ।